ହଉଛି ମୋ ମନ ହୋଇଯାଏ ପବନ କାନେ କାନେ କହୁଛି ମୁଁ ତାକୁ ମନେ ମନେ ଭଲ ପାଉଛି କଣ ଗାଇବି ବୋଲି ମୁଁ ଭାବୁଛି ଆଗକୁ ପୁଣି ମତେ ନାହିଁ ଆସୁଛି ମୋ ମନ। ନମସ୍କାର ମାରୁଛୁ ଆଜି ପୁଣି କୁଆଡେ ଆସିଛୁ? ଆରେ ପଚାରୁଛି ପରା କୁଆଡେ ଆସିଛୁ? ଚଢି ଚଢି ଆରେ ତୋ ଚଢି ମୋ ଘର ଭିତରକୁ କୁଆଡେ ଆସିଲା? ଆରେ ପରା ପଚାରୁଛି କୁଆଡେ ଆସିଛୁ? ଦବାକୁ କଣ ଚଢି ନା ପାର୍ସଲ। ଆରେ କି ପାର୍ସଲ କଣ ପାର୍ସଲ କିଏ ମଗେଇছে? ଗାଡି ମ୍ୟାଡାମ ମତେ ହିଁ ଗାଡି ମଗେଇছে ଗଲା ସେ ତାକୁ ମୁଁ 1000 ଥର କହିଲିଣି ଅନଲାଇନରେ କିଛି ମଗେଇବୁନି ସେଦିନ କଣ ମଗେଇଲୁ ତୁ କଣ ଦେଲୁ ମୋର 5 ଦିନ ଚେତା ରହିଲାନି 5 ଦିନ ଗାଁ ଲୋକେ କୋକେଇ ବାନ୍ଧୁଥିଲେ ହଠାତ୍ କେମିତି ମୋ ନିଦ ଭାଙ୍ଗିଲା ଆଉ ଚେତା ଫେରିଲା ସେଇ ଟାଇମ୍ ରାଇଥିଲେ ଭଲ ହେଇଥାନ୍ତା। ଏ ମୋ ପେଇ କାଲି 5 ଦିନ ଯାଏ କିଛି ଖାଇଲାନି 5 ଦିନ କବାଟ ବନ୍ଦ କରି ଘରେ ବସିଲା 5 ଦିନ 5 ଦିନ ଯୋଉ ଦିନ କବାଟ ଖୋଲିଲା କହିଲା ତମେ ମତେ କୁଣ୍ଢାଅ ଏ ଶଳା ବୁଢା ବୋଧେ ଜାଣିପାରୁନି 5 ଦିନ ହେଲା ସେଇ ଘରେ ମୁଁ କୁଣ୍ଢଉଛି। ଏ କଣ କିଛି କହିଲୁ କି ରେ? ଆଚ୍ଛା ବାପା ଏ ତୋ ମା ଘଇଟା ନା ମଉସା ତୋ ମାଉସୀର ନା ଭାଇ ନା ଚାଳିବା ଆଚ୍ଛା ତମେ ପାର୍ସଲଟା ନବ ନା ମୁଁ ଯିବି? ମୁଁ ପେହି କାଳିକି ଡାକିକି ଡାକ କାଳି ତୋ ପାର୍ସଲ ଆସିଛି ଦେଖିକି ମାରି ଯାଉଛୁ ତୋ ଭଉଣୀର ନା ସେ ମୋ ଭଉଣୀର ଘର ମାଲିକ ନୁହଁ ଆଉ ସିଏ ମୋ ଭଉଣୀର ଘଟଣା ଚମକ ବନ୍ଧୁ ଏଇ ପାର୍ସଲ ଦବା ନିଆ ବନ୍ଧୁ। ଆଉ ବନ୍ଧୁ ବାନ୍ଧବ ଦେଖା ନା କଣ ପାର୍ସଲ ଆଣିଛୁ ଶୀଘ୍ର ଦେ ଘରୁ ଶୀଘ୍ର ବିଦା। ଆଚ୍ଛା ଠିକ ଅଛି ଅପେକ୍ଷା ଯିବି ଦବ ସତ ଦବ 60 ଟଙ୍କା ବାଲିରେ କାମ ଦବ ତ ଓଟି ନା ତ ହଉ ହେଲା ତମେ ଟିକେ ଅପେକ୍ଷା କର ମୁଁ ଭିତରେ ଏଇଟା କଣ ଏଇଟା ଆଗେ ମୁଁ ପରୀକ୍ଷା କରିବି ତାପରେ ତାକୁ ପଇସା ଦବୁ। କଣ ଏଇଟା ତମେ ପରୀକ୍ଷା କର ଆଗ ପରୀକ୍ଷା କରିବି ତାପରେ ଏଇଟା ପରୀକ୍ଷା କରିପାରିବିନି କିଲୋ ନାଇଁ ଏଇଟା ତମ ଦେଖିବା ଜିନିଷ ନୁହଁ ତମେ ଏଇଟା ଦେଖିବନି ଦେଖିବି ସେଦିନ ଦେଖିନଥିଲି ବୋଲେ କେତେ ଘଟଣା ଦୁର୍ଘଟଣା ଘଟିଗଲା ଆଜି ଦେଖିବିନି ଆଜି କଣ ସେଇ ଜିନିଷ ପୁନଃ ହବ ସେଇଟା କଣ ଦେଖା ମତେ
ତମେ ଦେଖନି ଆଲୋ ଏଇଟା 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 ସେଇଟା ଏଇଟା ସେଇଟା ଏଇଟା ସେଇଟା ଇଲୋ ତୁ ଏଇଠି ବଟିକା ଖାଇକି 70 ଲୋକଙ୍କୁ କୁଣ୍ଡେଇଲୁ ଆଜି ଏତେ ଲମ୍ବାଟା ଖାଇଲେ ମୋ ଘାସ ବଡ଼ ରହିବଟି। ଆଜ୍ଞା ଏଇଟା ଖାଇବା ଜିନିଷ ନୁହେଁ ଆଉ ସିଏ ଖାଇବ କିଏ ଖାଇବ ସିଏ ଖାଇବ କିଏ ଖାଇବ ସିଏ ଖାଇବ କିଏ ଖାଇବ ସିଏ ଖାଇବ ସିଏ ଖାଇବ ତାର ଦାନ୍ତ ଅଛି ମୋର ଦାନ୍ତ ନାହିଁ। ଆଜ୍ଞା ତାର ଜିଭ ଅଛି ଆଉ ସେ ଯିବ କାହାର ନାହିଁ ସେଇଆ ଆଉ ନା ଶଳା ତୁ ମୋ ଜୀବକୁ ଜାଣିନୁ ବେ ଏଇ ଆଖି ବନ୍ଦ କରି କହିଦେବି କାଇଦାଟା କଣ ତମେ ଜାଣିବ ନାଇଁ ଜାଣିନି ଏଇଟାକୁ ମୁଁ ସିଲ୍ ଖୋଲୁନି ସିଲ୍ ଖୋଲିବ ଦେଖିବ ଆଉ ମଝିରେ ଗୋଟେ ଖାଲୁଆ ଜାଗା ଖାଲୁଆ ଜାଗା ଖାଲି ଦେଖିବି ଖାଲୁଆ ଜାଗାରେ ଦିଠପା ପକେଇବ ଆଚ୍ଛା ଦିଠପା ପକେଇବ ହଁ ଅଧିକ ପକେଇବନି ଇଞ୍ଜିନ କାମ କରିବନି ଆଉ ଦେଖିବ ଯଦି ଗୋଟେ ଗାର ଆସିଲା ତାହେଲେ ଇଞ୍ଜିନ କ୍ଲିୟର ଆଉ ଯଦି ଦିଟା ଗାର ଆସିଲା ତାହେଲେ ମୁଁ ଗଣେଶ ଦିଆ ସୋରିଷ ମକା ଲଙ୍ଗରେଶର ମିଠା ବାଣ୍ଟି କଥାଟା କହିଲୁ ପୁଣି ରିପିଟ୍ କରିକି କହିଲୁ ସେ ଛୋଟ ପିଲା ମନେ ରଖି ପାରିବନି କହିଲୁ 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 ଗୋଟେ ଗାର ପଇଲେ ଇଞ୍ଜିନ କ୍ଲିୟର ଦିଟା ଗାର ପଇଲେ ଗଣେଶ ମକା ସୋରିଷ ଦିଆ ଲଙ୍ଗରେଶର ମିଠା ବାଣ୍ଟି ତୁ କାହିଁ ମିଠା ବାଣ୍ଟିବୁ ଆଚ୍ଛା ଆଗେ ଗାର ପଡି ଯାଉ ତାପରେ ଦେଖାଯିବନି ଆগে କାରଟା ପଡୁ ଏ କଣ ରହ ଆଗେ ଏଇଠି ପକା ମୁଁ ଦେଖିବି କଣ ଏଇଠି ଏଇଠି ପକେଇବୁ ମୁଁ ଦେଖିବି ତାପରେ ଯାଇ ଇଏ ବଡ ଅପାନ୍ତରିଆ ଲୋକ ଇଏ ଏଇଠି ପକେଇ ହବନି କାହିଁକି ପକେଇ ପାରିବୁନୁ କାହିଁକି ପୁଣି ପକେଇ ପାରିବି ଏ ସୁଶ୍ରୀ କାହିଁକି ପକେଇ ପାରିବିନି କଣ ପାଇଁ ପକେଇ ପାରିବି ତମେ ଯାଇ ଟିକେ ବୁଝାଅ ମୁଁ ଭିତରେ ପକେଇକି ଯାଉଛି ହେଲା ଆସୁଛି ସେଇଠି ବୁଝେଇ ଦବ ହେଇଗଲା ତମେ ଆଉଛି ଭାଇନା ସେ ଯୋଉ ପକେ ବୋଲି କହୁଥିଲା କଣ ଜାଣିଛ କଣ ପରିସ୍ରା ଆମେ ମୂତ ମ୍ୟାଡମଙ୍କ ମୂତ ଏ ଶଳା ତଳୁ ମୁଁ ତ ଚାଖିବାକୁ କହୁଥିଲି ଥରେ ଚିନ୍ତା କର ତମେ ଯଦି ଚାଖି ଦେଇଥାନ୍ତ ଭଲ ହେଇଥାନ୍ତା ମଣିଷ ଜୀବନରୁ ଶାନ୍ତି ପାଇ ଯାଇଥାନ୍ତି କାହିଁକି 3 ବର୍ଷ ହେଇଗଲା ମଣିଷ ପାଟିରେ ଟିକେ ମାଂସ ପିସି ବାଜିଲାନି ଏବେ ଟିକେ ଧୂଳ ପଡିଥିଲା ଚାଖି ଦେଇଥିଲେ ମଣିଷ ଟୋପି ହେଇଯାଇଥାନ୍ତା ଆଚ୍ଛା ବଢିଆ ମଉସା ତମେ ଖାଲି ସେ ଝୁଳ ହାପୁଡ ଆଉ କଣ କରିବି ଏ ବୁଢା ଆଚ୍ଛା ତମେ ଆଉ କଣ କିଛି ଶୁଣିବନି ଏଇ ଯୋଉ ଗୋଟେ ଗାର ଦିଟା ଗାର କଣ ଆରେ ହଁ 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 ପଚାରୁନା ତୁ ତ ମେନ କଥା ଜମା ଖାଉ ଆରେ ସେଇ କଥାଟା ପୁଣି କହିଲୁ ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ ଦିଟା ଗାର ପଇଲେ ଖରା ଖାଲି ସେଇ ଗାରକୁ ଚାପୁଡିକି ଧରିଥ ଖାଲୁଆ ଜାଗାକୁ ଧରୁନ ଖାଲୁଆ ଜାଗାକୁ ଆରେ ମୁଁ କୋଉ ଖାଲୁଆ ଜାଗାକୁ କଣ ଜାଣିବି ରେ ଏ କେମିତିକା ମଣିଷ ଯେ ତମେ ଏଇଟା ପୁରା ମେନ୍ କଥା ମେନ କଥା
जनसंख्या हुए बढ़ी चली हाँ बढ़ुची बढ़ुची भारत सरकार नियम दीटा कथा हाँ हाँ माने आमे दुई आमर दुई भारत माता की जय भारत माता की जय भारत माता की जय मारी जाऊ अरे से को आइला बीटा करा कहिला कुंडली होइला चुई बड़ती ए कई तमे भलरे देखी जा पूरा चश्मा लगा के देखी लाख झप्पो का जारी देखी बीटा अरे तुम बीटा कोण हो जबे अरे कोण मेरे कहू न तमे कण जानि पारु ना मु जमा जानि पारुनी किछि जानि पारु ना मु किछि जानि हां माने हेला तमे बापा को जाऊ तो आउ बैंक वाली मैडम मां हवा को जाऊ छो कोण कहलु बैंक वाली मां हवा को जाऊ मु बापा को जाऊ मु बापा हेबी रे मु बापा हेबी बापा আজি भी आसे दशहरा আজি भी आसे होली गला दिनर मजा भइया मजा नहीं আজি काली काहे तमे मां हेई गल मो बापा हेई मु बापा हेली केमिते बुझा बुझा मते तमे केमिति बापा मु केमिति बुझेई अरे 3 वर्ष होइगला अस्त्र शस्त्र धरी युद्धକୁ ବାହାରୁଛି ଯେତେବେଳେ ଶତ୍ରୁ ମୋର ପାଖକୁ ଆସନ୍ତି ସେତେବେଳେ ମୋର ଅସ୍ତ୍ର ନାହିଁ ଆଇକି ସସ୍ତ୍ରୀ ତମ କଥା ଟିକେ ଶୁଣିଲା ମୁଁ କଣ ୟା ପୁରା ସରି ମୋ ଗଇତା ୟା ସେତକୁ ଗଲାବେଳେ नीति तीन का जॉब ले लो अरे यार कोन की जाती किछि नहीं कोण करिनी मोर तो किछि नाही छड़ा मु युद्धକୁ ବାହାରୁଛି ସତ କିନ୍ତୁ ମୋର ଅସ୍ତ୍ର ଜମା ନାହିଁ अरे ए सड़ा तू कौन गालू पेलुच रे मु बापा हेली कह पूजा मत ए भाषा संशोधन बोल भाषा करो ए सड़ा तू मते भाषा सिखौछु भाषा हां तू केवल सड़ा नुए पर मंगा तू पर माई बप्पला तू एमिति कही मते साथ खोलियो को बाध्य करे ना ଆଉ ଯଦି ମୁଁ ସାର୍ଟ ଖୋଲିବି ଦେଖିବୁ କାଣ ହଉଛି ଦେଖ ତାହେଲେ ମୁଁ ଗନ୍ତି ଖୋଲିବି ଆଉ ଯଦି ଅଧିକ ରାଗ ଲଗେଇବି ଆଉ ଖୋଲେ ଖୋଲିଲେ ସମସ୍ତେ ଦେଖିଦେବେ ତାହେଲେ ଯୁଦ୍ଧ ପାଇଁ ଓ ପ୍ରସ୍ତୁତ
ଆସ ସେନୋରିଟା ଏବେ ଗୋଟେ ଶାହରୁଖ ଖାନର ରୋମାଣ୍ଟିକ ଡାନ୍ସରେ ନାଚ କରିବା